ଯୀଶୁ ଜୀବନ୍ତ ବାକ୍ୟ ଥିଲେ, ଯେ ତାହାଙ୍କୁ ଗ୍ରହଣ କରେ ଯଦ୍ୟପି ସେ ମରେ ତଥାପି ବଞ୍ଚିବ, ତାର ଆତ୍ମା କେବେ ହେଲେ ନଷ୍ଟ ହେବ ନାହିଁ। ପ୍ରଭୁ ଆମ ଠାରୁ ତାହା ଚାହୁଁଛନ୍ତି। ତେବେ ଆମେ ନମ୍ର ଭାବରେ ସେ ଜୀବନ୍ତ ବାକ୍ୟକୁ ଗ୍ରହଣ କରିବା ଦରକାର। ଯୋଉ ବାକ୍ୟ ତୁମକୁ ପରିତ୍ରାଣ କରିବା ପାଇଁ ସମର୍ଥ, ତାହା ତୁମେ ନମ୍ର ଭାବରେ ରୋପିତ ବାକ୍ୟକୁ ଗ୍ରହଣ କର ବୋଲି ଲେଖାଯାଏ। ଯାକୋବ ପୁସ୍ତକ 1:21 ଲେଖା ଅଛି। ଯୋଉ ବାକ୍ୟ ତୁମକୁ ପରିତ୍ରାଣ କରିବା ପାଇଁ, ଜୀବନ ଦେବା ପାଇଁ, ଉଦ୍ଧାର କରିବା ପାଇଁ, ମୁକ୍ତି କରିବା ପାଇଁ, ଜୟ ଦେବା ପାଇଁ ସମ୍ପୂର୍ଣ୍ଣ ସମର୍ଥ, ତାକୁ ତୁମେ କେମିତି ଭାବରେ ଗ୍ରହଣ କର? ନମ୍ର ଭାବରେ। କିଏ ନମ୍ର ଭାବରେ ଗ୍ରହଣ କରୁଛି ଆଜିକାଲି? କିଏ ନମ୍ର? ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁ ତୁମର ବାକ୍ୟ ଦରକାର, ଜୀବନ ଦରକାର, ନିହାତି ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। କାରଣ ଯୋହନ କହିଲେ, ଯେ ପୁତ୍ରଙ୍କୁ ପାଇଅଛି ସେ ହିଁ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇ ନାହିଁ ସେ ଜୀବନ